ବାଲେଶ୍ୱର ନୃତ୍ୟ ସଙ୍ଗୀତ କଳାମନ୍ଦିର ପକ୍ଷରୁ ପାଳିତ ହେଲା ବିଶ୍ୱ ନୃତ୍ୟ ଦିବସ। ବାଲେଶ୍ୱର ସହରର ପୁରାତନ ନୃତ୍ୟ ଅନୁଷ୍ଠାନ ନୃତ୍ୟ ସଙ୍ଗୀତ କଳାମନ୍ଦିର ପକ୍ଷରୁ ବିଶ୍ୱ ନୃତ୍ୟ ଦିବସ ଟାଉନହଲ୍ ପରିସରରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରୀ ଅନସୁୟା ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ବ୍ୟସ୍ତବହୁଳ ଜୀବନରେ ମଣିଷର ଭାରାକ୍ରାନ୍ତ ମନକୁ କେବଳ ସଙ୍ଗୀତ ନୃତ୍ୟ ପ୍ରଫୁଲ୍ଲତା ଆଣିଦେଇଥାଏ ବୋଲି ମତବ୍ୟକ୍ତ କରିଥିଲେ। ମନୋରଞ୍ଜନ ପାଇଁ ନୃତ୍ୟ ଓ ସଙ୍ଗୀତ ମହୌଷଧୀ ଭଳି କାମ କରିଥାଏ ବୋଲି ଶ୍ରୀମତୀ ଦାସ କହିଥିଲେ। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଶରତ ଚନ୍ଦ୍ର ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ସଭାପତି ଡକ୍ଟର ସୁବାସ ପାତ୍ର ଏଥିରେ ପୌରୋହିତ୍ୟ କରିବା ସହିତ ନୃତ୍ୟ ଦିବସ ପାଳନର ଆଭିମୁଖ୍ୟ ଓ ପୃଷ୍ଠଭୂମି ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ସମ୍ପାଦକ ଲକ୍ଷ୍ମୀନାରାୟଣ ଘୋଷ ପ୍ରାରମ୍ଭିକ ବକ୍ତବ୍ୟ ରଖିଥିବା ବେଳେ ଲୋପାମୁଦ୍ରା ମହାନ୍ତି ବିଶ୍ୱ ନୃତ୍ୟ ଦିବସର ବାର୍ତ୍ତା ପାଠ କରିଥିଲେ। ସୁଶ୍ରୀ ବେହେରା କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଏହି ଅବସରରେ ନୃତ୍ୟ ସଙ୍ଗୀତ କଳାମନ୍ଦିରର ପୁରାତନ ଛାତ୍ର ଡକ୍ଟର ମନୋଜ କୁମାର ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ନୃତ୍ୟ ସଙ୍ଗୀତ କଳାମନ୍ଦିରର 63 ଜଣ ଛାତ୍ରଛାତ୍ରୀ 8 ନୃତ୍ୟ ପରିବେଷଣ କରିଥିଲେ। ଗୁରୁ ଉର୍ମିଳା ସାହୁ ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ। ଗୁରୁ ମନୋରଞ୍ଜନ ପଣ୍ଡା, ଭୁବନମୋହନ ପ୍ରଧାନ, ପ୍ରଭାକର ଜେନା, ଗୌରୀ ଶଙ୍କର କର ପ୍ରମୁଖ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। ସହରର ବିଭିନ୍ନ ଅଞ୍ଚଳରୁ ବହୁ ଦର୍ଶକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ।